ସମ୍ଭୋଗ କରିବା ସମୟରେ ମହିଳାମାନଙ୍କ କେଉଁ ଅଙ୍ଗକୁ ଛୁଇଁବା ପାପ ହୋଇଥାଏ? ତେବେ ଉତ୍ତରଟି ହେଲା ତାଙ୍କ ନାଭିକୁ। ଝିଅମାନଙ୍କୁ ସମ୍ଭୋଗ କରିବା ସମୟରେ ପ୍ରଥମେ କେଉଁଠି କିସ୍ କରିବା ଉଚିତ? ତେବେ ଉତ୍ତରଟି ହେଲା ଝିଅମାନଙ୍କ ଦେହରେ। ଝିଅମାନେ କେଉଁ ସମୟରେ ସମ୍ଭୋଗ କରିବା ପାଇଁ ମନା କରିଦିଅନ୍ତି? ତେବେ ଉତ୍ତରଟି ହେଲା ପିରିୟଡ଼ ସମୟରେ। କେଉଁ ବୟସର ମହିଳାମାନେ ସମ୍ଭୋଗ କରିବା ସମୟରେ କଣ୍ଡୋମ ବ୍ୟବହାର କରନ୍ତି ନାହିଁ? ତେବେ ଉତ୍ତରଟି ହେଲା 30ରୁ 35 ବର୍ଷର ମହିଳାମାନେ। ସମ୍ଭୋଗ କରିବା ସମୟରେ ଝିଅମାନଙ୍କ ବୀର୍ଯ୍ୟ କିପରି ବାହାରିଥାଏ? ତେବେ ଉତ୍ତରଟି ହେଲା ଧୀରେ ଧୀରେ। ଝିଅମାନଙ୍କୁ କିସ୍ କରିବାର ସବୁଠୁ ଭଲ ଜାଗା କେଉଁଟା ଅଟେ? ତେବେ ଉତ୍ତରଟି ହେଲା ତାଙ୍କ ନାଭିରେ। ବିବାହିତା ମହିଳାମାନେ ବିନା ସମ୍ଭୋଗରେ କେତେଦିନ ପର୍ଯ୍ୟନ୍ତ ରହିପାରିବେ? ତେବେ ଉତ୍ତରଟି ହେଲା 6 ମାସ ପର୍ଯ୍ୟନ୍ତ। ସମ୍ଭୋଗ କରିବା ସମୟରେ କେତେ ବଡ଼ ଲିଙ୍ଗରେ ମହିଳାମାନେ ସନ୍ତୁଷ୍ଟ ହୋଇଥାନ୍ତି? ତେବେ ଉତ୍ତରଟି ହେଲା 7ରୁ 8 ଇଞ୍ଚର ଲିଙ୍ଗରେ। ଝିଅମାନେ ସମ୍ଭୋଗ କରିବା ସମୟରେ ଅଧିକ ଗରମ କେତେବେଳେ ହୋଇଥାନ୍ତି? ତେବେ ଉତ୍ତରଟି ହେଲା ବୀର୍ଯ୍ୟ ବାହାରିବା ସମୟରେ କ'ଣ ଖୁଆଇ ଦେଲେ ଝିଅମାନେ ସମ୍ଭୋଗ କରିବା ପାଇଁ ରାଜି ହୋଇଯାଆନ୍ତି? ତେବେ ଉତ୍ତରଟି ହେଲା ଅଁଳା। ଝିଅମାନଙ୍କୁ ସମ୍ଭୋଗ କରିବା ପୂର୍ବରୁ କିସ୍ କଲେ କେଉଁ ବଡ଼ ଫାଇଦା ହୋଇଥାଏ? ତେବେ ଉତ୍ତରଟି ହେଲା ଅଧିକ ଇଚ୍ଛା ହୋଇଥାଏ। ଝିଅମାନଙ୍କୁ ସମ୍ଭୋଗ କରିବା ସମୟରେ ଅଧିକ ଚିତ୍କାର କେତେବେଳେ କରିଥାନ୍ତି? ତେବେ ଉତ୍ତରଟି ହେଲା ବୀର୍ଯ୍ୟ ବାହାରିବା ସମୟରେ। କେଉଁ ଝିଅମାନଙ୍କୁ ହରିତମନ୍ଥନ କରିବାକୁ ଅଧିକ ଇଚ୍ଛା ହୋଇଥାଏ? ତେବେ ଉତ୍ତରଟି ହେଲା ଏକା ରହୁଥିବା ଝିଅମାନଙ୍କୁ। କେଉଁ ଦେଶର ଲୋକମାନେ ସମ୍ଭୋଗ କରିବା ସମୟରେ ମହିଳାମାନଙ୍କ ପଛପଟେ କରିଥାନ୍ତି? ତେବେ ଉତ୍ତରଟି ହେଲା ଅଷ୍ଟ୍ରେଲିଆ। ଝିଅମାନଙ୍କୁ କେଉଁଭଳି ସମ୍ଭୋଗ କଲେ ତାଙ୍କ ପାଣି ଜଲ୍ଦି ବାହାରି ଯାଇଥାଏ? ତେବେ ଉତ୍ତରଟି ହେଲା ଜୋରରେ ଝଟକା ମାରିଲେ। ଅଧିକ ବୟସର ମହିଳାମାନଙ୍କୁ ସମ୍ଭୋଗ କରିବା ସମୟରେ କେଉଁଠି ମାଡ଼ ଖାଇବାକୁ ପସନ୍ଦ କରିଥାନ୍ତି? ତେବେ ଉତ୍ତରଟି ହେଲା ପିଚାରେ। ସମ୍ଭୋଗ କରିବା ସମୟରେ ଯଦି ପୁରୁଷର ବୀର୍ଯ୍ୟ ଶୀଘ୍ର ବାହାରି ଯାଉଛି ତେବେ କ'ଣ କଲେ 2 ଘଣ୍ଟା ପର୍ଯ୍ୟନ୍ତ ବାହାରିବ ନାହିଁ? ତେବେ ଉତ୍ତରଟି ହେଲା ଧୀରେ ଧୀରେ କରିବେ ଏବଂ କରିବା ପୂର୍ବରୁ କ୍ଷୀର ସହିତ ଖଜୁରୀ ଖାଇବା ଉଚିତ। ଝିଅମାନଙ୍କ ଶରୀର ସମ୍ଭୋଗ କରିବା ପୂର୍ବରୁ ଗରମ ହୋଇଯାଇଥାଏ କାହିଁକି? ତେବେ ଉତ୍ତରଟି ହେଲା ଅଧିକ ଉତ୍ତେଜନା କାରଣରୁ। ସମ୍ଭୋଗ କରିବା ସମୟରେ ମହିଳାମାନଙ୍କ ପଛପଣାରେ ଲିଙ୍ଗକୁ କିପରି ପୂରିବା ଉଚିତ? ତେବେ ଉତ୍ତରଟି ହେଲା ଓଲଟା ଶୁଏଇକି। ବିବାହ ପରେ ଝିଅମାନଙ୍କ ଅଣ୍ଟା ଚଉଡ଼ା ହୋଇଯାଏ କାହିଁକି? ତେବେ ଉତ୍ତରଟି ହେଲା ଅଧିକ ସମ୍ଭୋଗ କରିବା କାରଣରୁ। ପରିସର ରଙ୍ଗ ହଳଦିଆ ହୋଇଥାଏ କାହିଁକି? ତେବେ ଉତ୍ତରଟି ହେଲା ୟୁରୋକ୍ରମ ଥିବା କାରଣରୁ। ସମ୍ଭୋଗ କରିବା ସମୟରେ ଝିଅମାନଙ୍କୁ ଅଧିକ ମଜା ଦେବା ପାଇଁ କେଉଁ ତେଲ ଲଗାଇବା ଉଚିତ? ତେବେ ଉତ୍ତରଟି ହେଲା ସୋରିଷ ତେଲ। କେଉଁ ଜିନିଷ ନ ମିଳିଲେ ଝିଅମାନେ ହାତର ଆଙ୍ଗୁଠିରେ କାମ ଚଳାଇ ଦିଅନ୍ତି? ତେବେ ଉତ୍ତରଟି ହେଲା ଟୁଥବ୍ରଶ। ସମ୍ଭୋଗ କରିବା ସମୟରେ ପୁରୁଷର ଲିଙ୍ଗ ବଙ୍କା ହୋଇଯାଏ କାହିଁକି? ତେବେ ଉତ୍ତରଟି ହେଲା ଅଧିକ ପ୍ରେସର ପଡ଼ିବା କାରଣରୁ। କେଉଁ ଦେଶର ଝିଅମାନେ ରାତିରେ ଲଙ୍ଗଳା ହୋଇକି ଶୋଇଥାନ୍ତି? ତେବେ ଉତ୍ତରଟି ହେଲା ସାଉଥ ଆଫ୍ରିକା ଦେଶର ଝିଅମାନେ। ସବୁଠୁ ଅଧିକ କେଉଁ ଝିଅମାନଙ୍କୁ ସମ୍ଭୋଗ କରିବାକୁ ଅଧିକ ଇଚ୍ଛା ହୋଇଥାଏ? ତେବେ ଉତ୍ତରଟି ହେଲା ଏକା ରହୁଥିବା ଝିଅମାନଙ୍କୁ।
ଚଉଠି ରାତି ଦିନ କେଉଁ ଝିଅମାନଙ୍କର ବହୁତ ଅଧିକ ରକ୍ତ ବାହାରିଥାଏ? ତେବେ ଉତ୍ତରଟି ହେଲା ଛୋଟ ଜନ୍ମ ଥିବା ଝିଅମାନଙ୍କର। କେଉଁ ଦେଶର ଲୋକମାନେ ଝିଅମାନଙ୍କ ଉପରେ ଶୋଇ ସମ୍ଭବ କରିଥାନ୍ତି? ତେବେ ଉତ୍ତରଟି ହେଲା ଭାରତ ଦେଶର ଲୋକମାନେ। ଝିଅମାନଙ୍କ ଜନିରେ ପୁଅମାନେ ତାଙ୍କ ଲିଙ୍ଗକୁ ପୁରେଇଲେ ସେମାନଙ୍କୁ କିପରି ଅନୁଭବ ହୋଇଥାଏ? ତେବେ ଉତ୍ତରଟି ହେଲା ଥଣ୍ଡା ଅନୁଭବ ହୋଇଥାଏ। ମହିଳାମାନଙ୍କ କେଉଁ ଅଙ୍ଗରେ ଛେପ ଲଗାଇଦେଲେ ସେ ସମ୍ଭବ କରିବା ପାଇଁ ପାଗଳ ହୋଇଯାଆନ୍ତି? ତେବେ ଉତ୍ତରଟି ହେଲା ନାଭିରେ। କେଉଁ ଝିଅମାନଙ୍କ ଜନି ସମ୍ଭବ କରିବା ସମୟରେ ଲମ୍ବା ଏବଂ ଚଉଡ଼ା ହୋଇଯାଇଥାଏ? ତେବେ ଉତ୍ତରଟି ହେଲା ମୋଟି ମହିଳାଙ୍କର। ମନୁଷ୍ୟ ଶରୀରର କେଉଁ ଅଙ୍ଗ ସବୁବେଳେ ବ୍ୟସ୍ତ ରହିଥାଏ? ତେବେ ଉତ୍ତରଟି ହେଲା ହୃଦୟ। କେଉଁ ଦେଶର ଝିଅମାନେ ସବୁଠୁ ଅଧିକ ଯୁଗୁଲି କରିଥାନ୍ତି? ତେବେ ଉତ୍ତରଟି ହେଲା ଭାରତ ଦେଶର ଝିଅମାନେ। ଝିଅମାନଙ୍କୁ କ୍ଷୀର ସହିତ କ'ଣ ମିଶାଇ ପିଏଇ ଦେଲେ ସେ ଆପଣଙ୍କ ସହିତ ସମ୍ଭବ କରିବା ପାଇଁ ବ୍ୟାକୁଳ ହୋଇଥାନ୍ତି? ତେବେ ଉତ୍ତରଟି ହେଲା ରସୁଣ ରସ। ସମ୍ଭବ କରିବା ସମୟରେ ମହିଳାମାନଙ୍କର କେଉଁ ଅଙ୍ଗ ଫୁଲି ଯାଇଥାଏ? ତେବେ ଉତ୍ତରଟି ହେଲା ଦୁଧ। ଝିଅମାନେ ବିବାହ ପରେ ଛୁଆ ହେବା ପୂର୍ବରୁ ନିଜର ଦୁଧକୁ କାହାକୁ ପିଏଇଥାନ୍ତି? ତେବେ ଉତ୍ତରଟି ହେଲା ନିଜ ପତିକୁ। ଝିଅମାନଙ୍କ ଜହ୍ନି ସବୁବେଳେ ଅଦା ରହିଥାଏ କାହିଁକି? ତେବେ ଉତ୍ତରଟି ହେଲା ଅଦାଳିଆ ପଦାର୍ଥ ପାଇଁ। କେଉଁ ତେଲ ଲଗାଇଲେ ଲିଙ୍ଗ ରାତି ସାରା ଠିଆ ହୋଇଥାଏ ଏବଂ 7 ଇଞ୍ଚ ଲମ୍ବା, ମୋଟା ଓ ଟାଇଟ୍ ହୋଇଥାଏ? ତେବେ ଉତ୍ତରଟି ହେଲା ଅଶ୍ୱଗନ୍ଧା ତେଲ। ମୁସଲିମ ଝିଅମାନେ ପାଖାପାଖି କେତେ ଝଟକା ଖାଇବାକୁ ପସନ୍ଦ କରିଥାନ୍ତି? ତେବେ ଉତ୍ତରଟି ହେଲା 4ରୁ 5 ଥର। ମହିଳାମାନଙ୍କ କେଉଁ ସାଇଡ଼୍ର ପିଛା ଅଧିକ ବଡ଼ ହୋଇଥାଏ? ତେବେ ଉତ୍ତରଟି ହେଲା ଲେଫ୍ଟ ସାଇଡ଼। ଝିଅମାନଙ୍କୁ ଲମ୍ବା ଲିଙ୍ଗ ପସନ୍ଦ ହୋଇଥାଏ କି? ତେବେ ଉତ୍ତରଟି ହେଲା ହଁ, ବିଲକୁଲ। ମହିଳାମାନେ ଗୋଟିଏ ରାତିରେ କେତେ ଥର ସମ୍ଭବ କରିପାରିବେ? ତେବେ ଉତ୍ତରଟି ହେଲା 2ରୁ 3 ଥର। ସମ୍ଭବ କରିବା ପୂର୍ବରୁ ଲିଙ୍ଗରେ କ'ଣ ଲଗାଇଲେ ପୁରୁଷ ଯେତେ ଚାହିଁଲେ ବି ବୀର୍ଯ୍ୟ ବାହାରି ନଥାଏ ଏବଂ ରାତି ସାରା ଲିଙ୍ଗ ଠିଆ ହୋଇ ରହିଥାଏ? ତେବେ ଉତ୍ତରଟି ହେଲା ରୋକ୍ସାରା ତେଲକୁ ଲିଙ୍ଗର ଅଗ୍ରଭାଗରେ ଲଗାଇଲେ। ଦୁନିଆରେ ସବୁଠୁ ଅଧିକ ଗୋରୀ ଝିଅମାନେ କେଉଁ ଦେଶରେ ଅଛନ୍ତି? ତେବେ ଉତ୍ତରଟି ହେଲା କାନାଡ଼ା ଦେଶରେ। ବହୁତ ଚେଷ୍ଟା କରିବା ପରେ ମଧ୍ୟ ଯଦି ଲିଙ୍ଗ ଜନିରେ ପଶୁନି ତେବେ କ'ଣ କରିବା ଉଚିତ? ତେବେ ଉତ୍ତରଟି ହେଲା ତେଲ ଲଗାଇବା ଉଚିତ। କେତେ ବର୍ଷ ହେବା ପରେ ଝିଅମାନଙ୍କ ପିରିଅଡ୍ ଆରମ୍ଭ ହୋଇଥାଏ? ତେବେ ଉତ୍ତରଟି ହେଲା 13 ବର୍ଷ ପରେ।